ଦଳର ସଭାପତିଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇ ତାଙ୍କର ଯେଉଁ ବିଚାର ବିମର୍ଶ ଆମର ଯେଉଁ ଦଳର ସିନିୟର ଲିଡ଼ରମାନେ କର୍ମକର୍ତ୍ତାମାନେ କିଛି ଥିଲେ ଏବଂ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ବହୁ ସମୟ ଉପସ୍ଥିତ ଥିଲେ ଏବଂ ସେଥିରେ ଆମର ଆସନ୍ତା ସାଧାରଣ ନିର୍ବାଚନ ଏବଂ ସେହି ପରିପ୍ରେକ୍ଷୀରେ ଆମ ଦଳର ଷ୍ଟ୍ରାଟେଜି ଏବଂ କାର୍ଯ୍ୟକ୍ରମ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମ ରାଜ୍ୟର ବିକାଶ ହେଉଛି ଆମ ପ୍ରାଥମିକତା ଏକ ଆଞ୍ଚଳିକ ଦଳ ହିସାବରେ ଯାହାକୁ ବିଜୁ ଜନତା ଦଳ ଜନସାଧାରଣଙ୍କ ଆସ୍ଥାରେ ନିର୍ବାହ କରିକରି ଆସୁଛି, ତେଣୁ ତାକୁ ହିଁ ବରକରାର ରଖିବା ପାଇଁ ଏବଂ ସେହି ଆଭିମୁଖ୍ୟ ଅନୁସାରେ ଆମର କାର୍ଯ୍ୟକ୍ରମ ନେବା ପାଇଁ ସିଦ୍ଧାନ୍ତ ହୋଇଛି।